ସେ ପୋଷ୍ଟକୁ ଜାଣିକି ମାଇକି ନଝଟା ଆଉ ଆମେ ମୁଁ ତ ଯାଇପାରୁନି ମୋତେ ଦିଶୁନି ଆଉ। ଶୁଣିଲେ ତ କେମିତି ଅସହାୟ ଅବସ୍ଥାରେ ପଡ଼ିଛନ୍ତି ଦିବ୍ୟାଙ୍ଗ ପରିବାର। ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ ସିପାହୀ ଅସୁର ଢିପା ଗ୍ରାମରେ ସନାତନ ବେହେରା ଅସହାୟ ଅବସ୍ଥାରେ ଦିନ କାଟୁଥିବା ବେଳେ ବାରମ୍ବାର ଗୁହାରି ପରେ ବି ସନାତନଙ୍କ ପାଇଁ ସରକାରୀ ସହାୟତା ପାଲଟିଛି ସାତ ସପନ। ନା କାମ କରିବାକୁ ଦେହରେ ବଳ ଅଛି, ନା ହାତ ଗୁଞ୍ଜା ଦେଇ ସରକାରୀ ଯୋଜନା ହାତେଇବା ସମ୍ବଳ ଅଛି, ଆଉ ଏଥିପାଇଁ ନା ସରକାରୀ ଯୋଜନାରେ ଘର ମିଳୁଛି, ନା ମିଳୁଛି ସାମାଜିକ ସୁରକ୍ଷା ଭତ୍ତା। ଏପରି ଅସହାୟ ଅବସ୍ଥାରେ ଦୁଃଖ ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ସନାତନଙ୍କ ପାଖରେ ସମସ୍ତ ସରକାରୀ ସୁବିଧା ସାତ ସପନ ପାଲଟିଛି। ସନାତନଙ୍କ ପରିବାର କହିଲେ ସ୍ତ୍ରୀ, ପିଲା ଓ ବୁଢ଼ୀମା। ଏବେ ସନାତନଙ୍କ ସେବା ଶୁଶ୍ରୂଷା କରିଥିବା ବେଳେ ନିଜର ଚାଳ ଛପର ଘର ଭାଙ୍ଗିଯିବାରୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ସନାତନଙ୍କ ସାରା ପରିବାର। ଆଜ୍ଞା ଭତ୍ତା ତ ମୋତେ ମିଳୁନି, ମୁଁ ତ ମୁଁ ଅନ୍ଧ ଯାଇଛି, ମୋତେ ଦିଶୁନି, ମୋ ଭାରଜା ମୋତେ ପୋଷୁଛି। ଆଜ୍ଞା ପିଲାର କାନ୍ଦୁଛନ୍ତି, ଆମେ ଭିକ ମାଗିକି ଆଣିକି ପୋଷୁଛୁ। ଆଜ୍ଞା ନେତା ନାହାନ୍ତି କି ସରପଞ୍ଚ ଆସୁନାହାନ୍ତି। ଆଜ୍ଞା ମୋ ଇନ୍ଦିରାସ ଘର ଆଉ ଭତ୍ତାବେ ନାଇଁ। ଆମେ ଜାଣିଛୁ ଯେ ସେ ପ୍ରକୃତରେ ତାର ଘର ନାହିଁ, ସରକାରଙ୍କ ତରଫରୁ ଆମେ ଇଲେକ୍ସନ୍ ସମୟରେ ବି ନିଜେ ଆସିଥିଲେ, ସରପଞ୍ଚ ମାନେ ପ୍ରତିନିଧିତ୍ୱ କରିଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା କୌଣସି ସଫଳ ରୂପାୟନ ତା ପ୍ରତିବର୍ତ୍ତନ ହୋଇପାରି ନାହିଁ। ମେନ୍ କଥା ହେଲା ତାର ଭତ୍ତା ପାଇଁ ବି ଅନଲାଇନ୍ରେ ଆପ୍ଲାଏ କରାଯାଇଛି, କିନ୍ତୁ କରାଯାଇଥିଲେ କାହିଁ ହୋଇପାରୁନାହିଁ, ନା ତାର ଏଜ୍ ହୋଇନାହିଁ। ଯେହେତୁ ସରକାର କହୁଛନ୍ତି 60 ବର୍ଷ ହେଲେ ଭତ୍ତା ମିଳିବ, ତେଣୁ ସେଥିପାଇଁ ତାର 60 ବର୍ଷ ନାହିଁ, ତା ପାଇଁ ଗୋଟେ ମେଡ଼ିକାଲ ବିକଳାଙ୍ଗ ରିପୋର୍ଟ କରିବାକୁ ପଡ଼ିବ, ତେଣୁ ସେଥିପାଇଁ ଅନଲାଇନ୍ରେ ଆପ୍ଲାଏ ବି କରାଯାଇଛି। ତେଣୁ ସେ ଡକ୍ଟର ରିପୋର୍ଟ ଆସିବା ପରେ ତେଣୁ ଭତ୍ତା ହେବ ବୋଲି ଆଶା ଦେଇଛନ୍ତି, ମାନେ ଆମ ସରକାରୀ ସ୍ତରରେ ଦେଇଛନ୍ତି। ଗରିବ ଓ ଅସହାୟଙ୍କ ସରକାରୀ ସ୍ତରରେ ମାଳମାଳ ଯୋଜନା ବାବଦରେ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି, ହେଲେ ବାସ୍ତବରେ ଯୋଜନା କେତେ ଦୂର ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି, ଏହା ତାହାର ଜ୍ୱଳନ୍ତ ନମୁନା। ସେପଟେ ଏ ଦିଗରେ ସ୍ଥାନୀୟ ବ୍ଲକ ପ୍ରଶାସନ, ନିର୍ବାଚିତ ପ୍ରତିନିଧି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅସୁବିଧା ଆମର ସବୁ ହେଇଛି, ଖାଇବାକୁ ନାହିଁ, ଘର ଦ୍ୱାର ନାହିଁ, ଆମେ ଲେଡ଼ିସ୍ ଘର ଘରେ ଅଛୁ, ଆଉ ମୋ ପୁଅକୁ ଅନ୍ଧ ହୋଇଯାଇଛି, ଆମ ବୋହୁକୁ ମୂଲ୍ୟପାତି ଆଣିବାରେ ଆମେ ଚଳୁଛୁ, ପୁଅକୁ ବି ହେଇଛେ, ଆଉ କାହିଁକି କହୁଛୁ ଆମେ ନାଳ ଖାଳ କରିଥାଉ। ସରକାରକୁ କ'ଣ ଯାହା ଅଛି ଦେବେ, କ'ଣ ସୁବିଧା ବର୍ତ୍ତମାନ ଦେଉଛନ୍ତି ସରକାର? ସରକାର ଦେବେ ଇନ୍ଦିରାସ ଘର ଆଉ ଭତ୍ତା। ଆଜ୍ଞା ବର୍ତ୍ତମାନ ସିଏ ଗରିବ ଲୋକ, ଆଉ ଚଳିବା ପାଇଁ ଭାରି ଅସୁବିଧା, ଭଲ ପାତି ଆଣି ଚଳୁଥିଲା, ଆଉ ଚଳିପାରୁନି, ଆଖିକି ଦୁଶୁନି ତାର, ଆଉ ହଇରାଣ ଅବସ୍ଥା ହେଉଛି। ପୁଅଟିଏ ଝିଅଟିଏ, ତା ସ୍ତ୍ରୀ ଏଠୁ ଏଠୁ ମାଗା ଚାଷ କରିକି ଆଣି ତାକୁ ଦେଉଛି, ଚଳୁଛି ଏମିତି। ଆଉ ତାକୁ ବର୍ତ୍ତମାନ ଆମେ ଆପତ୍ତି ଅଭିଯୋଗ କରିଥିଲୁ, ସରପଞ୍ଚକୁ କହିଥିଲୁ କି ତା ବାବଦରେ କିଛି ସାହାଯ୍ୟ ସମୟ କିଛି କରିପାରୁନାହାନ୍ତି ସିଏ, ହେଲା ଏମିତି ଚଳୁଛି ଆଜ୍ଞା ଲୋକଟା। ଆଉ ଆଖି ସରକାର ଦାବି କରିଥିଲୁ ତାକୁ ଆଜ୍ଞା, ତା ପାଇଁ ଗୋଟେ ଇନ୍ଦିରାବାସ କରିଦେବା ପାଇଁ, ଆଉ ଭତ୍ତା କରିଦେବା ପାଇଁ, ଆଖି ତାର ଦୁଶୁନି ବୋଲି। ସବୁ କଚ୍ଚା ଘରକୁ ପକ୍କା କରିବା ପାଇଁ ନିର୍ବାଚନ ବେଳେ ରାଜ୍ୟ ସରକାରଙ୍କ ଘୋଷଣା କେବଳ ଘୋଷଣାରେ ସୀମିତ ରହିଛି, ସମସ୍ତ ଯୋଗ୍ୟତା ଥାଇ ବି ଆବାସ ଯୋଜନା ଓ ସାମାଜିକ ସୁରକ୍ଷା ଭତ୍ତାରୁ ବଞ୍ଚିତ ଥିବା ଅସହାୟ ସନାତନଙ୍କ ପରିବାରକୁ କେବେ ସରକାରୀ ଯୋଜନାର ସୁଫଳ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।